ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପୃଥିବୀର ଦୀର୍ଘତମ ଦିନ ବା ସବୁଠାରୁ ବଡ଼ ଦିନ କେଉଁ ଦିନକୁ କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜୁନ ମାସ 21 ତାରିଖ। ତେବେ ଯାହାକି ଜୁନ ମାସ 21 ତାରିଖକୁ ଯାହାକି ପୃଥିବୀର ସବୁଠାରୁ ବଡ଼ ଦିନ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମାଳଭୂମିର ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାମିର ମାଳଭୂମି। ତେବେ ପାମିର ମାଳଭୂମି ଯାହାକି ତିବ୍ବତରେ ରହିଛି, ଏହା ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଗିରିଶୃଙ୍ଗର ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯାହାକି ଏଭରେଷ୍ଟ। ତେବେ ଏଭରେଷ୍ଟ ନାମ ଆପଣ ଶୁଣିଛନ୍ତି, ଏଭରେଷ୍ଟ ହେଉଛି ନେପାଳରେ ରହିଛି। ତେବେ ଏଭରେଷ୍ଟଟି ଯାହାକି ସବୁଠାରୁ ଯାହାକି ଟାଲେଷ୍ଟ ବା ଉଚ୍ଚତମ ଗିରିଶୃଙ୍ଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀ କିଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜିରାଫ। ଜିରାଫ ହେଉଛି ପୃଥିବୀର ସବୁଠାରୁ ଉଚ୍ଚତମ ପ୍ରାଣୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସମାଧିର ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମିଶରରେ ରହିଥିବା ଗିଜେ ପିରାମିଡ। ଆପଣମାନେ ପିରାମିଡ ବିଷୟରେ ଶୁଣିଛନ୍ତି, ଯାହାକି ଗିଜେର ପିରାମିଡ ଯାହାକି ମିଶରରେ ଅଛି, ତାହା ହେଉଛି ପୃଥିବୀର ସବୁଠାରୁ ବୃହତ୍ତମ ସମାଧି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲ ବା ସବୁଠାରୁ ବଡ଼ ଫୁଲର ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ରାଫ୍ଲେସିଆ ଫୁଲ। ଫ୍ରେଣ୍ଡସ୍, ରାଫ୍ଲେସିଆ ଫୁଲ ହେଉଛି ପୃଥିବୀର ସବୁଠାରୁ ବଡ଼ ଫୁଲ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ କାବ୍ୟ ବା ସବୁଠାରୁ ବଡ଼ କାବ୍ୟ କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମହାଭାରତ କାବ୍ୟ। ତେବେ ମହାଭାରତ କାବ୍ୟକୁ ପୃଥିବୀର ସବୁଠାରୁ ବଡ଼ କାବ୍ୟ ବୋଲି କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦେଶ ଯାହାକି ଲୋକ ସଂଖ୍ୟା ଅନୁଯାୟୀ ବୃହତ୍ତମ ଦେଶର ନାମ କଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଚୀନ। ଚୀନ ଦେଶ ଯାହାକି ଲୋକ ସଂଖ୍ୟା ଅନୁଯାୟୀ ସବୁଠାରୁ ବଡ଼ ଦେଶ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମସଜିଦର ନାମ କଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମସଜିଦ ଅଲ ହାରାମ। ମସଜିଦ ଅଲ ହାରାମ ଯାହାକୁ କି ମକ୍କା ମସଜିଦ ବି କୁହାଯାଏ, ଏହା ସାଉଦି ଆରବରେ ଅବସ୍ଥିତ। ତେବେ ଏହି ମସଜିଦକୁ ପୃଥିବୀର ସବୁଠାରୁ ବଡ଼ ମସଜିଦ କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପ୍ରତିମୂର୍ତ୍ତି ବା ଆମେ ଯାହାକୁ କି କହିଥାଉ କି ଟାଲେଷ୍ଟ ପ୍ରତିମୂର୍ତ୍ତି, ତାହାର ନାମ କଣ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।